ଯୀଶୁ ଦାକ୍ଷଲତା ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ରହିଥିବା ଦର୍ଶକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗଟି ଆମେ ଜାଣିବା ବା ଆଜିର ଟପିକ୍ ବିଷୟରେ ଜାଣିବା, ପ୍ରାର୍ଥନାର ବିଷୟବସ୍ତୁ। ପ୍ରାର୍ଥନାର ବିଷୟବସ୍ତୁ କ'ଣ, ତାହା ଆଜି ଆମେ ଆଲୋଚନା କରିବା 10ଟି ପଦ ନେଇକରି। ଆସନ୍ତୁ, ସେହି ପଦ ଅନୁସାରେ ଆମେମାନେ ଶିଖିବା। ପ୍ରଶଂସା। ପ୍ରଥମରେ ହେଉଛି ପ୍ରଶଂସା। ଈଶ୍ୱରଙ୍କ ସ୍ୱଭାବ ଓ ପରି ପବିତ୍ରତା ପାଇଁ ତାହାଙ୍କ ପ୍ରଶଂସା କରନ୍ତୁ। ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସର୍ବଜ୍ଞାନୀ, ସର୍ବଶକ୍ତିମାନ, ପ୍ରେମମୟ ଓ ସତ୍ୟବସ୍ତ ଅଟନ୍ତି। ଆମେ ଯଦି ଦେଖିବା, ଗୀତ ସଂହିତା 147 ପର୍ବ 5 ପଦରେ ଆଉ ପ୍ରକାଶିତ ବାକ୍ୟ 4 ପର୍ବ 11 ପଦରେ। ଆଉ ଆମେ ଦ୍ୱିତୀୟ ନମ୍ବରକୁ ଯିବା, ଧନ୍ୟବାଦ ଜ୍ଞାପନ। ମାନେ ଈଶ୍ୱରଙ୍କ ଅନୁଗ୍ରହ, କରୁଣା, ଯୋଗାଣ, ସୁରକ୍ଷା ଓ ପରିତ୍ରାଣ ପାଇଁ ତାହାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଦେଖିବେ, ଫିଲିପିୟ 4 ପର୍ବ 6 ପଦରୁ 7 ପଦ ଯାଏଁ ପଢ଼ିଲେ ଜାଣିପାରିବେ। ଆଉ ପ୍ରଥମ ତେସଲନିକୀୟ 5 ପର୍ବ 18 ପଦ ଆଉ କଳସୀୟ 3 ପର୍ବ 17 ପଦରେ ଦେଖିବାକୁ ପାଇବେ। ଆଉ ଆମେ 3 ନମ୍ବରକୁ ଯିବା, ବାକ୍ୟ ପଠନ। ବାଇବଲରେ ଦିଆଯାଇଥିବା ଈଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକୁ ପାଠ କରନ୍ତୁ, ଯାହାକି ପ୍ରଥମ ଯୋହନ 2 ପର୍ବ 3 ପଦରୁ 5 ପଦ ଅନୁସାରେ। ଆଉ ଚତୁର୍ଥକୁ ଯିବା, ବାକ୍ୟ ସହିତ ପ୍ରାର୍ଥନା। ବାଇବଲରେ ଦିଆଯାଇଥିବା ପ୍ରାର୍ଥନାର ବାକ୍ୟ ଗୁଡ଼ିକ ସହ ପ୍ରାର୍ଥନା କରନ୍ତୁ। ମାଥ୍ୟୁ 6 ପର୍ବ 9ରୁ 13 ଯାଏଁ ପଢ଼ିବେ ଆଉ କଳସୀୟ 1 ପର୍ବ 9ରୁ 12 ଯାଏଁ ପଢ଼ିବେ ଆଉ ଏଫିସୀୟ 1 ପର୍ବ 15ରୁ 23 ଯାଏଁ ପଢ଼ିବେ ଆଉ ଏଫିସୀୟ 3ର 14ରୁ 21 ଯାଏଁ ପାଠ କରିବେ। ଆଉ ଆମେ ଦେଖିବା ପଞ୍ଚମରେ, ମାଗିବା। ଆପଣଙ୍କ ଆବଶ୍ୟକତାର ପୂରଣ ନିମନ୍ତେ ପ୍ରାର୍ଥନା କରନ୍ତୁ। ଗୀତ ସଂହିତା 135 ପର୍ବ 3 ପଦ ଅନୁସାରେ। ଆଉ ସିକ୍ସ ନମ୍ବରରେ ଦେଖିବା, ମଧ୍ୟସ୍ଥି ପ୍ରାର୍ଥନା। ଅନ୍ୟମାନଙ୍କର ଯତ୍ନ ନେବା ପାଇଁ ଓ ସେମାନଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଥମ ତିମୋଥି 2:1 ଅନୁଯାୟୀ ଆଉ ଫିଲିପିୟ 2:4 ପଦ ଅନୁଯାୟୀ। ଆଉ ସପ୍ତମରେ ଦେଖିବା, ପାପ ସ୍ୱୀକାର। ଆପଣଙ୍କର ପାପ କ୍ଷମା ନିମନ୍ତେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ପ୍ରଥମ ଯୋହନ 1ର 9 ଅନୁସାରେ, ହିତୋପଦେଶ 28 ପର୍ବ 13 ପଦ ଅନୁସାରେ। ଏବେ ଅଷ୍ଟମକୁ ଯିବା ଆମେ, 8 ନମ୍ବରକୁ ଯିବା, ଶୁଣିବା। ସେ ଆପଣଙ୍କ ସହିତ ଯେପରି କଥାବାର୍ତ୍ତା କରନ୍ତି, ସେଥିପାଇଁ ପ୍ରାର୍ଥନା କରନ୍ତୁ ଓ ତାହାଙ୍କ ଆଜ୍ଞାବହ ହୁଅନ୍ତୁ। ପ୍ରଥମ ଯୋହନ 5 ପର୍ବ 14ରୁ 15 ପଦ ଯାଏଁ ପଢ଼ନ୍ତୁ। ଭାଇ ଓ ଭଉଣୀମାନେ, ଯଦି ଏହି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଛି ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଦୟାକରି ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଉତ୍ସାହିତ ହେଇ ଏହି ପ୍ରକାର ବାକ୍ୟ ଆପଣମାନଙ୍କ ନିମନ୍ତେ ମୁଁ ଆଣିବାକୁ ପ୍ରସ୍ତୁତ ହେଇପାରିବି। ଆଉ ଏବେ ଆସନ୍ତୁ, ଆମେ ନବମ ବା 9 ନମ୍ବରକୁ ଯିବା, ଅପେକ୍ଷା କରିବା। ସ୍ଥିର ରୁହନ୍ତୁ। ଆପଣା ଭାବନାକୁ ନିୟନ୍ତ୍ରଣ କରିବା ପାଇଁ ଈଶ୍ୱରଙ୍କୁ ଅନୁମତି ଦିଅନ୍ତୁ। ଗୀତ ସଂହିତା 100 ପର୍ବ 3 ପଦ ଅନୁସାରେ ଆଉ ଗୀତ ସଂହିତା 25 ପର୍ବ 5 ପଦ ଅନୁସାରେ ଆଉ ଦ୍ୱିତୀୟ ତେସଲନିକୀୟ 3 ପର୍ବ 5 ପଦ ଅନୁସାରେ। ଆଉ ଆସନ୍ତୁ, ଆମ୍ଭେମାନେ ଦଶମ ନମ୍ବର ବା 10 ନମ୍ବରକୁ ଯିବା, ଶ୍ରବଣ କରିବା ବିଷୟରେ। ଶ୍ରବଣ କରିବା। ଈଶ୍ୱରଙ୍କ ଠାରୁ ଯାହା ଶୁଣିଲ ଏବଂ ତାହାଙ୍କ ବାକ୍ୟରୁ ଯାହା ଶିଖିଲ, ତାହା ସମୀକ୍ଷା କରନ୍ତୁ। ପ୍ରଥମ ଯୋହନ 4ର 16 ପଦ ପଢ଼ିବେ। ଆଉ ଗୀତ ସଂହିତା 16 ପର୍ବ 11 ପଦ ପଢ଼ିବେ। ଆଉ ଗୀତ ସଂହିତା 23 ପର୍ବ 4 ପଦରୁ 6 ପଦ ଯାଏଁ ପଢ଼ିବେ। ଯେତେବେଳେ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସର୍ବଦା ସମ୍ଭବତଃ ତାହାଙ୍କଠାରୁ ତିନୋଟି ଉତ୍ତର ମିଳିଥାଏ: ହଁ, ନାହିଁ କିମ୍ବା ଅପେକ୍ଷା କର। ଈଶ୍ୱର କେବେ ମଧ୍ୟ ଧୈର୍ଯ୍ୟ ଧରିବା ପାଇଁ କୁହନ୍ତି ନାହିଁ, ମାତ୍ର ଆମ୍ଭେ ତାହାଙ୍କ ଆଜ୍ଞାବହ ହେବା ଉଚିତ। ଭାଇ ଓ ଭଉଣୀମାନେ, ଆପଣମାନେ ଏହି ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଜି ଏହି ଭିଡ଼ିଓରେ ଆପଣମାନେ ପ୍ରାର୍ଥନାର ବିଷୟବସ୍ତୁ କ'ଣ ତାହା ଜାଣିବାକୁ ପାଇଲେ ବା ବୁଝିବାକୁ ପାଇଲେ। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଯୀଶୁ ପ୍ରଭୁ ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ମୁଁ ଏହି ପ୍ରାର୍ଥନା କରେ। ଆମେନ୍। ପ୍ରେଜ୍ ଲର୍ଡ।